ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। କରୋନାର ଟିକାର ଦ୍ୱିତୀୟ ଡୋଜ୍ ନେବା ପରେ ଶରୀରରେ ପାଲଟିଛି ଚୁମ୍ବକ, ଆପେ ଆପେ ଲାଗିଯାଉଛି ପ୍ଲେଟ୍ ଓ ଚାମଚ। ମହାରାଷ୍ଟ୍ରର ନାସିକ ଜିଲ୍ଲାରେ ଏକ ଅଦ୍ଭୁତପୂର୍ଣ୍ଣ ଘଟଣା ଘଟିଛି। ସେହି ଅଞ୍ଚଳର ଜଣେ ବୃଦ୍ଧ ଦାବି କରିଛନ୍ତି ଯେ କରୋନାର ଦ୍ୱିତୀୟ ଡୋଜ୍ ନେଲା ପରେ ତାଙ୍କ ଶରୀରରେ ଏକ ଚୁମ୍ବକୀୟ ଶକ୍ତି ଆସିଯାଇଛି। ଏହି କାରଣରୁ ତାଙ୍କ ଶରୀରରେ ଷ୍ଟିଲ୍ର ବାସନକୁସନ ଅତି ସହଜରେ ଲାଗି ରହିଯାଉଛି, ଯେପରି କୌଣସି ଚୁମ୍ବକ ସହ ଲୁହା ଲାଗିଯାଏ। ତେବେ ବୃଦ୍ଧ ଜଣକ ତାଙ୍କ କଥାକୁ ପ୍ରମାଣିତ କରିବା ପାଇଁ ଏକ ଭିଡ଼ିଓ ମଧ୍ୟ କରିଛନ୍ତି, ଯେଉଁଥିରେ ସ୍ପଷ୍ଟ ଭାବେ ଜଣାଯାଉଛି ଯେ ବାସନ ସବୁ ସହଜରେ ତାଙ୍କ ଶରୀରରେ ଲାଗିଯାଉଛି। ତେବେ ଏହି ବୃଦ୍ଧଙ୍କ ନାମ ହେଉଛି ଅରବିନ୍ଦ ଜଗନ୍ନାଥ ସୋନାର। ସେ ଶିବାଜୀ ଚୌକରେ ରୁହନ୍ତି। ସେ ଗତ କିଛି ଦିନ ତଳେ କରୋନାର ଦ୍ୱିତୀୟ ଡୋଜ୍ ନେଇଥିଲେ, ଯାହାଫଳରେ ତାଙ୍କ ଶରୀରରେ ଏପରି ଶକ୍ତି ଦେଖାଯାଇଥିଲା। ତେବେ ଏହି ଘଟଣାକୁ ତାଙ୍କ ପରିବାର ଲୋକ ଦେଖିଲା ପରେ ଭାବିଲେ ଯେ ଅତ୍ୟନ୍ତ ଝାଳ ଯୋଗୁଁ ଏପରି ଘଟୁଛି। ହେଲେ ଏହାପରେ ସେ ଗାଧୋଇ ଆସିବା ପରେ ମଧ୍ୟ ତାଙ୍କ ଶରୀରରେ ଏପରି ଶକ୍ତି ଦେଖାଦେଇଥିଲା। ତେବେ ଏପରି ଘଟଣା ନାସିକ ସହରରେ ଡାକ୍ତରଙ୍କ ପାଇଁ ଏକ ଆଶ୍ଚର୍ଯ୍ୟକର ଘଟଣା ଅଟେ, କାରଣ ଏହା ଆଗରୁ ଏପରି ଘଟଣା କେବେ ଘଟିନଥିଲା। ତେଣୁ ସେଠାକାର ଡାକ୍ତର କହିଛନ୍ତି ଏହି ଘଟଣା ଉପରେ ଅଧିକ ତର୍ଜମା ନ କରି ତଥ୍ୟ ଦେବା ଠିକ୍ ହେବ ନାହିଁ, ତେଣୁ ଘଟଣାକୁ ମହାରାଷ୍ଟ୍ର ସରକାର ପାଖକୁ ପଠାଇଦେବା ପରେ ସେଠାରୁ ଯେଉଁ ନିର୍ଦ୍ଦେଶ ଆସିବ ସେହି ଅନୁସାରେ କାର୍ଯ୍ୟ କରିବାକୁ ପଡ଼ିବ। ଅରବିନ୍ଦଙ୍କ ପୁଅ କହିଛନ୍ତି ଯେ ୟୁଟ୍ୟୁବରେ ଏକ ଭିଡ଼ିଓ ଦେଖିଥିଲେ, ଯେଉଁଥିରେ ଜଣେ ଯୁବକ ମଧ୍ୟ କହିଥିଲେ କି କରୋନାର ଦ୍ୱିତୀୟ ଡୋଜ୍ ନେଲା ପରେ ଶରୀରର ଚୁମ୍ବକୀୟ ଶକ୍ତି ଆସିଯାଉଛି। ତେଣୁ ସେ ମଧ୍ୟ ବାପାଙ୍କ ଉପରେ ପରୀକ୍ଷା କରିଥିଲେ, ଯାହାପରେ ଏହା ସତ ହୋଇଥିଲା। ସୂଚନା ଅନୁସାରେ ଏହି ଘଟଣା ପରେ ପୁରା ପରିବାର ଏବେ ଚିନ୍ତାରେ ଅଛନ୍ତି, କିପରି ଭାବେ ଏହି ମାତ୍ରାରେ ଚୁମ୍ବକୀୟ ଶକ୍ତି ଆସିଲା ଆଉ ଡାକ୍ତରଙ୍କ ପାଖରେ ପ୍ରଶ୍ନର ଉତ୍ତର ନାହିଁ। ମହାରାଷ୍ଟ୍ରର ମୂଳରୁ ହିଁ କରୋନା ଟୀକା ନେଇ ଅନେକ ଭ୍ରମ ରହିଛି। ଅନେକ ଗାଁରେ କରୋନା ଟୀକା ନେବାର ଖବର ଶୁଣିଲା ପରେ ଲୋକମାନେ ଡରରେ ଘରୁ ମଧ୍ୟ ବାହାରୁନାହାନ୍ତି। ନିଶ୍ଚିତ ଭାବରେ କହିପାରିବା ଯେପର୍ଯ୍ୟନ୍ତ ପ୍ରମାଣ ଆସିନାହିଁ ଆପଣ ବି କେବେ ବି ଏ କଥାକୁ ବିଶ୍ୱାସ କରନ୍ତୁ ନାହିଁ। ଯେପର୍ଯ୍ୟନ୍ତ ପ୍ରମାଣ ଆସିବ ସେତେବେଳେ ହିଁ ବିଶ୍ୱାସ କରିବେ ଚୁମ୍ବକୀୟ ଶକ୍ତି ରହିଛି କି କରୋନା ଟୀକା ନେଲା ପରେ ଏମିତି ହେଉଛି, କାରଣ ମହାରାଷ୍ଟ୍ରରେ ଆ ପୂର୍ବରୁ ବହୁତ କିଛି ଘଟଣା ଦେଖିବାକୁ ମିଳୁଛି, ଲୋକ ଡରିକି ଲୁଚି ଯାଇଛନ୍ତି। ତେଣୁ ଆପଣ ଡରନ୍ତୁ ନାହିଁ, ଯେଉଁଟା ସତ ସେଇଟା ହିଁ ମାନିକି ଟୀକା ନିଅନ୍ତୁ, କାରଣ ଏପର୍ଯ୍ୟନ୍ତ କୌଣସି ସତ୍ୟ ଘଟଣା ଆସିନାହିଁ, ପ୍ରମାଣ ହୋଇନାହିଁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଯଦି ଭଲ ଲାଗିଥିବ ନିଶ୍ଚିତ ଭାବରେ ଆପଣମାନଙ୍କୁ ସେୟାର କରନ୍ତୁ, ତା ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରନ୍ତୁ। ରହୁଛି, ନମସ୍କାର।